ସର୍ବେଶ୍ୱର ବାବୁ, ଏସ୍ପି କହିଲେ ଆଜି ଯାଜପୁର ଏସ୍ପି ରାହୁଲ ପିଆର କହୁଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହେଇଗଲା, ସବୁ ମାନେ ଆପଣଙ୍କର ଉପରେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ସବୁ ଧରା ପଡ଼ିଗଲେ। ଆଜି କି 26 ଦିନ ହେଇଗଲା ମୋତେ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚା ଯାଇଥିଲା ମହାପ୍ରଭୁ ଜଗନ୍ନାଥ ଏବଂ ଧର୍ମଶଳାବାସୀ ସମ ମୋତେ ଭଲ ପାଉଥିବା ଏବଂ ମୋ ଦଳର ନେତା ତଥା ଅନ୍ୟମାନଙ୍କ ଆଶୀର୍ବାଦରୁ ମୁଁ ଆଜି ସୁସ୍ଥ ହେଇଛି। ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନହୋଇଥିଲେ ବୋଲି ମୋ ଶରୀରରେ ଅନେକ ଜାଗାରେ କାଚ ଖଣ୍ଡ ମାନେ ବୋମାରେ ଥିବା କାଚ ଖଣ୍ଡ ମାନେ ଏବେ ବି ମୋ ଶରୀରରେ ଅଛି। ଯାହା ବି ହଉ, ଆଜି ଯେତେବେଳେ ପୋଲିସ ମୁଖ୍ୟ ଅପରାଧୀକୁ ଗିରଫ କରିଥିବା କଥା ମୁଁ ଶୁଣିଲି, ମୁଁ ସେଥିରେ ମୁଁ ବହୁ ମର୍ମାହତ ଏବଂ ଦୁଃଖିତ ମଧ୍ୟ ଏବଂ ଭୟଭୀତ ମଧ୍ୟ ଅଛି। ଏଇଥିପାଇଁ ଯେ ଅପରାଧୀକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଅଛି ତାକୁ ସେମାନେ ଖସାଇ ଦେବାକୁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଏକଥାକୁ ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ପୋଲିସ ରାହୁଲ ପିଆର ଭଳି ଜଣେ ଏସ୍ପି ସେ କେମିତି ଏକଥା କହିଲେ ମୁଖ୍ୟ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ଏହା ମୋତେ ଏବଂ ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ସମର୍ଥକ ଅଛନ୍ତି ସମସ୍ତଙ୍କୁ ଏକଥା ବହୁତ ଧକ୍କା ଲାଗିଛି, ଯାହାଫଳରେ ମୁଁ ଆଜି ପ୍ରଥମ ଥର ପାଇଁ 26 ଦିନ ପରେ ଆଜି ମୁଁ ପ୍ରଥମ ଥର ପାଇଁ ମୁହଁ ଖୋଲିଲି ଯେ ନା, ୟାକୁ ମୋ ସମ୍ପୂର୍ଣ୍ଣ ଭାବେ ଆମେ ଭାଙ୍ଗି ପଡ଼ିଛୁ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଅଛି ତାକୁ କାହିଁକି ପୋଲିସ ଖସାଇ ଦେବାକୁ ଚେଷ୍ଟା କରୁଛି। ରବି ଦାସ ଜଣେ କ'ଣ ଶ୍ରମିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ମୁଁ କେବେ ବି ଚିହ୍ନିନି, କେବେ ବି ମୁଁ ତାକୁ ଦେଖିନି କି ତା ସହିତ ମୋର କୌଣସି ଶତ୍ରୁତା ନାହିଁ, ମୋର ସହିତ କୌଣସି ତାର ଶତ୍ରୁତା ନାହିଁ, କି ସିଏ ନିଜେ ଗୋଟେ କ୍ରସର ମାଲିକ ନୁହେଁ କି ଖାଦାନ ମାଲିକ ନୁହେଁ, ଏତେ ବଡ଼ ଲୋକ ସିଏ ନୁହେଁ କି ଏତେ ବଡ଼ ଗୋଟେ ପ୍ରଭାବଶାଳୀ ଲୋକ ନୁହେଁ ଯେ ପୋଲିସ ତାକୁ 26 ଦିନ ହେଲା ତାହେଲେ ପାଉନଥିଲା। ତେଣୁ ଇଏ ସବୁ ଗୋଟେ ପ୍ରହସନ ଥିଲା, ତେଣୁ ଇଏ ରାଜନୈତିକ ମୁଖ୍ୟ ଅଭିଯୁକ୍ତ କିଏ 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 ମାଷ୍ଟର ମାଇଣ୍ଡ ଆଉ କିଏ ଘଟଣା ଘଟେଇଛି। ଆପଣ ମୋର ଯାହା ଅନୁଭବ ଥିଲା ଆଜି ସେ ଅନୁଭବ ସତ୍ୟ ହେବାକୁ ଯାଉଛି। ଷଡ଼ଯନ୍ତ୍ରକାରୀକୁ ସବୁଦିନ ଖବରକାଗଜରେ ବାହାରୁଛି, ଗାଁ ଗହଳିରେ ଲୋକ କଥା ହେଉଛନ୍ତି, ନିଜେ ପୋଲିସ ଅଧିକାରୀମାନେ ମଧ୍ୟ ତାକୁ ଡାକିକିରି ଷଡ଼ଯନ୍ତ୍ରକାରୀକୁ ପଚାରିଛନ୍ତି ଯେ କ'ଣ ପାଇଁ ସେ ରବି ଦାସକୁ କେଉଁଠି ରଖିଛୁ, କହ କ'ଣ ହେଇଛି। ରବି ଦାସ ତାର ଗୁମାସ୍ତା ଭାବେ କାମ କରୁଥିଲା, ରବି ଦାସ ସବୁ ପ୍ରକାର କଥା ତା ଇଙ୍ଗିତରେ କରୁଥିଲା, ଚୋରି ଖାଦାନ ହଉ। କାରଣ ରବି ଦାସ, ଆପଣ ଯଦି ଏଠି ସାଧାରଣତଃ ଭାବେ ମୁଁ କହିବାର କଥା ଯେ ଯଦି ଡଙ୍କାରୀ ପାହାଡ଼ରୁ ଯେଉଁ ଚୋରା ପଥର କାରବାର ହଉଥିଲା ସେଠି ସେ କ'ଣ ନେଇକି ତା ଘରେ ପତୁଥିଲା, ସିଏ ସେଠି ସେ ପାଖରେ ଥିଲା 3-4 ଗୋଟି କ୍ରସର, ସେ କ୍ରସରକୁ ସେ ଦଉଥିଲା। ତେଣୁ ସେ କ୍ରସର ଟଙ୍କା କାହା ପକେଟକୁ ଯାଉଥିଲା,